କାଲି 10টাରେ ଫୋନ୍ ଆସିଲା। କ'ଣ ଏକଲା ଅଛୁ? ପରିବାପତ୍ର ଦେହ ପା? ମୁଁ ତ 4 ବର୍ଷ ହେଲା ନିଜକୁ ଏକଲା କରି ନେଇଛି। ଦେହ ପା ମୋତେ ପୁଣି କ'ଣ ହବ? ପରିବାପତ୍ର ବାଡ଼ିରୁ ମିଳିଯାଉଛି। ଛୋଟ ବଗିଚାଟିଏ। ସ୍ୱାମୀ ସାନ ପୁଅ ତ ବାହାରେ, ଏମିତି ବି ମୁଁ ଲକଡାଉନ୍ ଜୀବନ ଜିଉଛି। ବଗିଚାରେ ଚଢ଼େଇମାନଙ୍କ ସହ ସମୟ କଟାଇ ନିଏ। ମନେ ପଡ଼ିଲା ଫୋନ୍ ପରେ ଡେରାଡୁନ୍ର କଥା। ଗେଟ୍ ଟୁଗେଦର ପାର୍ଟିରେ ଆଣ୍ଟି ପଚାରିଥିବା କଥା। ୟୁ ଆର୍ ଫ୍ରମ୍ ଓଡ଼ିଶା? ରାଇସ୍ ପାନି? ଆଇ ମିନ୍ ଚାୱଲ ପାନି ତୁମ୍ହାରା ଖାନା? ପାନି ତ ବୁଝିଲି, ଚାୱଲ ପାନି କ'ଣ? ପରେ ମୋତେ ବୁଝା ଯାଇଥିଲା ଚାୱଲ ପାନି ହେଲା ପଖାଳ। ପଖାଳ ତୋରାଣୀରେ ତ ଆମ ପିଣ୍ଡ ବଢ଼ା। ତାକୁ ନେଇ ଏତେ ଆଶ୍ଚର୍ଯ୍ୟ ହେବା? ଟିକେ ମନ ଉଦାସ ହେଲେ, ଭାଙ୍ଗି ପଡ଼ିଲେ, ଦୁଃଖ ଲାଗିଲେ। ଡେରାଡୁନରେ ପିଲାଦିନ, ଗାଁ କଥା ମନେ ପଡ଼େ। ଏଇ କଥାରେ 6 ବର୍ଷ ନିଜକୁ ରଖିଥିଲି ଘର କୋଣରେ। ଆମ ବେଳେ ପିଲାଦିନେ ବରା, ପିଆଜି, ସିଙ୍ଗଡ଼ା, ବର୍ଗର, ପିଜା କିଏ ବାଢ଼େ? ଖାଇବାରେ କିଏ ବାଢ଼େ? ମୁଢ଼ି, ଛତୁଆ, ଚୁଡ଼ା, ଦହି, ନଡ଼ିଆ ଜଳଖିଆରେ ଦିଏ ଗ୍ରାସେ। ନା ଥିଲା ପକ୍କା ସଡ଼କ, ନା ଦୋକାନ ବଜାର। ତଥାପି ଗାଉଁଲି ଜୀବନ ଲାଗୁଥିଲା ଭାରି ମନୋହର। ଗାଁ ଗଣ୍ଡା ଲୋକ ଗହଳିରେ ଭରପୁର। ତୁଚ୍ଛା ଖାଇବା, ପରିବା ନିଅଣ୍ଟ ହେବା, ଏସବୁରୁ ଆମକୁ ମିଳୁଛି କ'ଣ? ଯାହା ମିଳିଲା ଖାଅ, ଯାହା ପାଇଲ ପିନ୍ଧ। ବଡ଼ ମଣିଷ ହେବାର ଲକ୍ଷ୍ୟ ନେଇ ପାଠ ପଢ଼, ଆଗକୁ ବଢ଼। ନିରୋଟ ସମୟକୁ ମା'ର ଆଟୁରେ ରଖିଥିବା ଆମ୍ବୁଲ କଇଁଆ ଲାଗେ ଦରକାର ବେଳେ ଜେଜି ଧାର ଦେଉଥିବା କୁମ୍ପିର ଠଣଠଣିଆ। ବାଡ଼ି ପୋଖରୀରୁ ମାଛ ଧରିବା, ବାଡ଼ିରେ ହୋଇଥିବା ଋତୁକାଳୀନ ପନିପରିବା, ତା ଚାହିଦା ମେଣ୍ଟାଇ ଦିଏ ଦୁଃଖ କଷ୍ଟ। ବଡ଼ ଯୌଥ ପରିବାରକୁ 2 ପାଳିର ହାଟ। ନା ଅଛି ଫ୍ରିଜ୍, ନା ସବୁବେଳେ ଥଣ୍ଡା ପାଗ। ଅଳସୁଆ ଗରିବ କୁହ ପଛେ ରାଇସ୍ ପାନି ରାଇଜ। ସବୁଠୁ ଭଲ ଆମ ମୁଲକ, ଆମ ଗାଁ ପରିବେଶ। ସବୁ ଅସୁବିଧା ସମ୍ଭାଳି ନେବ, ଏଇ ଶିକ୍ଷା ମିଳିଛି ଅଳ୍ପକେ ସନ୍ତୁଷ୍ଟ। ସହରରେ ଯାହାର ଯେତିକି ବାଡ଼ି ଅଛି, ଅବା ମାଟି ସିମେଣ୍ଟର କୁଣ୍ଡ, ଲଙ୍କା କଖାରୁ ଗଣ୍ଡେ ଲଗେଇ ଦେଲେ କେତେ ଭଲ। ଲଙ୍କା ଦଳି, ଆମ୍ବୁଲ ଆଚାର, ଟାକରା ଫୁଟେଇ ଖାଇ ଚାଲ ଖାଲି। ଲକଡାଉନ, ତାଲା ବନ୍ଦ ଯନ୍ତ୍ରଚାଳିତ ମଣିଷକୁ ସୁଯୋଗ ଦେଇଛି। ସମସ୍ତେ ପରିବାର ସହ ରହିଛେ। ବାପା, ବୋଉ, ଜେଜେ, ଜେଜେମାଙ୍କୁ ନେଇ ଆମର ସୁଖୀ ପରିବାର। ପରସ୍ପର ଥାଏ ଯହିଁ ସ୍ନେହ ନିରନ୍ତର। ନିୟତିର ଇଚ୍ଛା କ'ଣ ସିଏ ଜାଣିଛି। ପ୍ରକୃତିର ନିୟମକୁ ଭାଙ୍ଗିବାର ହିମ୍ମତ କାହାର ଅଛି? ପିଲାଦିନେ ମନେ ଅଛି ମା'ର ପ୍ରତିଦିନର ଖାଦ୍ୟ ଶାଗ ଭଜା, ପଖାଳ ଭାତ। ଘରଠୁ ବାଡ଼ି, ବାଡ଼ିଠୁ ଘର, ତାର ପରିଧି ପରିସୀମ। କେବେ ବଜାର ଘାଟ ଯାଏନା, ଥରେ ଅଧେ ମନ୍ଦିର। ସବୁଦିନ କିନ୍ତୁ ଯିବା ମନା। ତଥାପି ତ ମା ଦୁଃଖୀ ହୁଏ ନା। ତାକୁ ତ ଆମେ ବନ୍ଦୀ ଭାବିବା। ଚାଷୀବନ୍ଦୀ ପରିବାରରେ କ'ଣ ମିଳୁଥିଲା? ଥରେ ଥରେ କିଛି ପରିବା ନଥିଲେ ମା ବାଡ଼ିର 5-6 ପ୍ରକାର ଶାଗର ମିଶ୍ରଣରେ ବନାଏ ଘୋରାଘୋରି ଶାଗ। ବାଡ଼ିର କୁଟାଗଦାର ପାଳ ଛତୁ, ଆମ୍ବୁଲ ବେସର ବଟାରେ ମା କରେ ତାକୁ। ତା ଟେଷ୍ଟ ଆମ ଚିକେନ ତରକାରୀକୁ ପଛରେ ରଖିଦେବ। ଲକଡାଉନ ସମୟରେ ଢେର ସମୟ ମିଳିଛି। ଚାଲ ଘରର ସମସ୍ତେ ବଗିଚା ତିଆରି କରିବା ମିଶି। କୁଣ୍ଡିଆରେ, ବାଡ଼ିରେ ଲଙ୍କା, ଲେମ୍ବୁ, କଖାରୁ ଚାଷ କରିବା। କଖାରୁ ଡଙ୍କ, କଖାରୁ ଫୁଲର ଯେଉଁ ଚାହିଦା, ଥରେ ଖାଇକି ଦେଖ, ମନରେ ନ ଆଣ କୁଣ୍ଠା।
ଯେତେ ଦିନଠୁ ଲକଡାଉନ୍ ହେଲାଣି ମୁଁ ତ ପରିବା କିଣି ଯାଇନି। ବାଡ଼ିର କଳମ ସଜନା କଖାରୁ ଡଙ୍କର ରାଇ, କଖାରୁ ଫୁଲର ପିଠା, ବେଳେବେଳେ ମା ସେଇ କରୁଥିବା 25 ବର୍ଷ ତଳର ଘୋରାଘୋରି ଶାଗ। କେବେ ତ ପରିବା ନାହିଁର ଅନୁଭବ ହେଇନି। ସମୟ ବି ବାଡ଼ି ବଗିଚାରେ କାମ କରି ବଚୁନି। ସକାଳ ସଞ୍ଜ ଚଢ଼େଇଙ୍କର କେଚିରି ମିଚିରି ଶବ୍ଦରେ ବୋର କାହିଁ? ଧୈର୍ଯ୍ୟ ଧରିବା ସମୟ ସବୁର ବଡ଼ ଦବା। ସମୟଠୁ କିଏ ବଳବାନ ଅଛି କହିପାରିବା? ଏ ସମୟ ବି ଚାଲିଯିବ। ମନ ହାଲକା ପାଇଁ ଅତୀତର ମୋ ପିଲାଦିନକୁ ନେଇଯାଇଥିଲି। ଏତିକି କରିପାରିବା। କୁଣ୍ଡିଆରେ ବଗିଚାରେ ଲଙ୍କା ଗଛ ଗଣ୍ଡେ, ସଜନା ଗଛ ଗୋଟେ ଲଗାଇ ପାରିବା। ସମୟକୁ ଠିକ୍ କାମ କରି ଘରେ ରହି କଟେଇ ବିନିଯୋଗ କରିପାରିବା।